ହାଏ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରେ ଆଜି ମୁଁ ମୋର ନାନୀ ଘରେ ଅଛି। ସେଠି ଆଜି ଏ ଖାଇବା ରୋଷେଇ ଚାଲିଛି। ଆଜି ବର୍ଥଡେ ଅଛି ଏ ପିଲାଟାର, ତ ସେଥିଲାଗି ଆମେ ଆସିଛୁ ଝାରସୁଗୁଡ଼ା ଟିକେ ବୁଲାବୁଲି କରିକି। ଆମେ ଦଶହରା ବି ସେଠି ବହୁତ ବଢ଼ିଆ ହୁଏ, ତ ସେଥିଲାଗି ଦଶହରାରେ କିଛି ଏନ୍ଜୟ କରିବା ପାଇଁ ଆମେ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଆମେ ଗୋଟେ ଜାଗାକୁ ଯାଇଛୁ, ଫାଟକ ପାଖରେ ତାଙ୍କର ହେଇଛି ବଢ଼ିଆ ଡେକୋରେସନ୍ ହେଇକି, ବହୁତ ସୁନ୍ଦର ସଜାସଜି ହେଇଛି। ଗୋଟେ ଗିଟାର ବନା ହେଇଛି ସେଠି ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଛି। ତ ଆମେ କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ପୁରା ଝାରସୁଗୁଡ଼ାରେ କେମିତି ସବୁ ସଜାସଜି ହେଇଛି, ଲୋକମାନେ କେମିତି ମେଳା ଏନ୍ଜୟ କରୁଛନ୍ତି, ସେ ଜିନିଷଟା ମୁଁ ଆପଣଙ୍କ ମାନଙ୍କୁ ଦେଖେଇବି। ଏବେ ଆମେ ଅନ୍ ରୋଡ଼ ଅଛୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଟେ ସୁତୁଲି ଆଉ ରସିରେ ବନା ହେଇଛି ଗେଟ୍ଟା। ଆଉ ରାଇଟ୍ ସାଇଡ଼୍ରେ, ଏଇଟା ରୋଡ଼ର ଅପୋଜିଟ୍ ସାଇଡ଼୍ରେ ମେଳା ପଡ଼ିଛି। ତ ଆମେ ବାଇକ୍ ସ୍କୁଟିରେ ଯାଉଛୁ ପୂଜା ପାଇଁ। ମାର୍କେଟ ବହୁତ ଭିଡ଼ ଅଛି, ଟ୍ରାଫିକ୍ ବହୁତ ଜାମ୍ ରହୁଛି। ଏମିତି ରୋଡ଼ ସାଇଡ଼୍ରେ ବହୁତ ଲାଇଟ୍ର ଡେକୋରେସନ୍ ହେଇଛି ସବୁ ମାର୍କେଟ। ଏବେ ଆମେ ଭିତରକୁ ଭିତରକୁ ଯାଉଛୁ। ଯେଉଁ ବି ଜାଗା ବି ଯାଉଛୁ, ସବୁ ଜାଗାରେ ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ରୋଡ଼ ପୁରା ଜାମ୍ ଅଛି। ଯେଉଁ ଯେଉଁ ଜାଗାରେ ସବୁ ପୂଜା ହେଉଛି, ଲାଇଟ୍ର ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ସେ ଜାଗାରେ ବହୁତ ଭିଡ଼ ହେଉଛି। ଗେଟ୍ ଫେଟ୍, ସ୍ପେଶାଲି ଗେଟ୍ ଆଉ ରୋଡ଼ ସାଇଡ଼୍ରେ ଯେଉଁ ମେଳା ସବୁ ହେଉଛି, ସେଥିଲାଗି ବହୁତ ଭିଡ଼ ହେଇଛି ମାର୍କେଟ ଆଉ ବହୁତ ବଢ଼ିଆ ଏନ୍ଜୟ ଲାଗୁଛି। ଦୁର୍ଗା ପୂଜାଟା ଏମିତି ହୁଏ ଝାରସୁଗୁଡ଼ାରେ, ମୁଁ ତ ଜାଣିନଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ବଡ଼ ବଡ଼ ସୋରୁମ୍ ମାନ ସବୁ ଏଠି ଅଛି। ସୋରୁମ୍, ବହୁତ ବ୍ରାଣ୍ଡେଡ଼ ସୋରୁମ୍ ରୋଡ଼ ସାଇଡ଼୍ରେ ଆପଣମାନେ ପାଇବେ, କାହିଁକିନା ଏଇଟା ଗୋଟେ ପ୍ଲାଣ୍ଟ ଏରିଆ। ପ୍ଲାଣ୍ଟ ଏରିଆ ପାଇଁ ବିଭିନ୍ନ ପ୍ରକାର ମଲ୍, ସପିଂ ମଲ୍ ଆଉ ଅଲଗା ଅଲଗା ଡିଫରେଣ୍ଟ ଲାଙ୍ଗୁଏଜର ଲୋକମାନେ ଏଠି ସବୁ ପ୍ଲାଣ୍ଟରେ ଜବ୍ କରନ୍ତି। ସେଥିଲାଗି ଝାରସୁଗୁଡ଼ା ଟାଉନ୍ ବହୁତ ଭିଡ଼ ଆଉ ବହୁତ ବ୍ରାଣ୍ଡେଡ଼ ସୋରୁମ୍ ଗୁଡ଼ା ବି ଅଛି ସବୁ ଏଠି ସପିଂ କରିବା ପାଇଁ। ସେଥିଲାଗି ପୂଜା ମାର୍କେଟ ବି ବହୁତ ଭିଡ଼ ରହୁଛି ୟାଙ୍କର। ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ମେଲୋଡ଼ି ମାନେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍, ବହୁତ ଭଲ ବି ହେଉଛି ଡ୍ୟାନ୍ସ ଗୁଡ଼ା ସବୁ। ଆଉ ଆମେ ଅଳ୍ପ ସମୟ ପାଇଁ ବୁଲିବାକୁ ଆସିଥିଲୁ ଆଉ ରାତି 9ଟା ବି ହେଇଗଲାଣି। ଆମେ ଏବେ ବ୍ୟାକ୍ କରିବୁ ଘରକୁ। ବ୍ଲଗ୍ଟା ଫ୍ରେଣ୍ଡସ୍ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ରହୁଛି, ବାଏ ବାଏ, ଟେକ୍ କେୟାର।